ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ପିଠା ରେସିପି। ମାତ୍ର 3ଟି ସାମଗ୍ରୀରେ ଆମେ ଏହି ସୁନ୍ଦର ପିଠା ବନେଇବା। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଉଳ ପିଠା ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି ଅଧା କିଲୋ। ଆଉ ଏଠି ଏବେ ମୁଁ ଡବଲ ପାଣି ଦେଇକି ପ୍ରଥମେ ଆକୁ ଧୋଇକି ମୁଁ ନିଗାଡ଼ି ଦେଉଛି। ଆଉ ପରେ ସଫା ପାଣି ଦେଇକି ଆକୁ 15ରୁ 20 ମିନିଟ୍ ଆମେ ବତୁରିବା ପାଇଁ ଛାଡ଼ିଦେବା। ତ 15ରୁ 20 ମିନିଟ୍ ପରେ ଏଇଟା ଆମର ଏମିତି ବତୁରି ଯାଇଛି। ତ ଗୋଟେ କୁଲା ସାହାଯ୍ୟରେ ନେଇକି ମୁଁ ତାକୁ ଟିକେ ଶୁଖେଇ ଦେଇଛି। ଆପଣ ଗୋଟେ ପ୍ଲେଟ୍ ସାହାଯ୍ୟରେ ମଧ୍ୟ ଶୁଖେଇ ଦେଇପାରିବେ। ଆଉ ଦେଖନ୍ତୁ ଚାଉଳ ଏବେ ଏଠି ଅଳ୍ପ ଶୁଖି ଆସିଲାଣି। ମନେ ରଖନ୍ତୁ ଚାଉଳକୁ ସମ୍ପୂର୍ଣ୍ଣ ଶୁଖେଇବା ଦରକାର ନାହିଁ, କିମ୍ବା ଖରାରେ ବିଲକୁଲ ଶୁଖାନ୍ତୁନି। ତାକୁ ଅଳ୍ପ ଟିକେ ଟିକେ ଥଣ୍ଡା ପବନ ବାଜିବା ଦରକାର, ଯେମିତି ପାଣିଟା ଛାଡ଼ିଯିବ ଚାଉଳରୁ। ତ ଏବେ ଏଠି ମୁଁ କପ୍ରେ ବର୍ତ୍ତମାନ ନେଇଯାଇଛି ଅଧା ଚାଉଳ। ଆକୁ ଏବେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ମୁଁ କରିଦେବି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚୁନା ଏମିତି ହେଇଯାଇଛି। ଆମେ ଏଠି ଗୋଟେ ଚୁନା ଚଲା ନେଇକି ତା ସାହାଯ୍ୟରେ ତାକୁ ଛାଣିଦେବା। ଦେଖନ୍ତୁ ଏଠି ଚୁନାଟା ଛାଣି ହେଇଯାଉଛି। ତ ଏମିତି ଆପଣ କରିକି ଚୁନା ନେଇଯାଆନ୍ତୁ। ଏଠି ପ୍ରଥମ ଭାଡ଼ି ଚୁନା ମୋର ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚୁନା ଆମର ପୁରା ଓଦା ଅଛି, ପୁରା ବାନ୍ଧି ହେଇଯାଉଛି। ତ ବାସ୍ ଏଠି ଦ୍ୱିତୀୟ ଭାଡ଼ି ଚୁନା ମଧ୍ୟ ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଚୁନା ଯେହେତୁ ଆମର ଏବେ ଓଦା ଅଛି, ଆମକୁ ଚୁନାଟା ଶୁଖେଇବା ଦରକାର। ତ ଦେଖନ୍ତୁ ଚୁନା ଏଠି ପୁରାପୁରି ଓଦା ଅଛି। ତ ଆମେ ବର୍ତ୍ତମାନ ତାକୁ ଶୁଖେଇବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଢ଼େଇ। ଆଉ କଢ଼େଇରେ ଏବେ ଦେଇଦେଉଛି ମାପିକି ଯେତିକି ଆମେ ପିଠା ବନେଇବା। ତ ମୁଁ ଏଠି ଗୋଟେ କପ୍ ନେଇଯାଇଛି। କପ୍ରେ ମୁଁ 3 କପ୍ ବର୍ତ୍ତମାନ ଦେଇଦେଇଛି ଚାଉଳ ଚୁନା। ତାକୁ ଏବେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କରିକି କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା। ମାନେ ଚୁନାଟାକୁ ଆମକୁ ଭାଜିବାର ନାହିଁ, ଚୁନାକୁ କେବଳ ଆଉ କେବଳ ଆମକୁ ଶୁଖେଇବାର ଅଛି। ତ ୱିଥାଉଟ୍ ଫେଲ୍ ଆମେ ମାନେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା ଦରକାର। ଏଠି ଲୋ ଫ୍ଲେମ୍ ବର୍ତ୍ତମାନ ମୁଁ ଦେଇଦେଇଛି। ଆଉ କଢ଼େଇ ଧୀରେ ଧୀରେ ତାତି ଆସୁଛି। ତ ଗୋଟେ କପଡ଼ା ସାହାଯ୍ୟରେ ମୁଁ ବର୍ତ୍ତମାନ କଢ଼େଇ ଧରି ନେଇଛି। ଆଉ ଗୋଟେ ବେଲା ସାହାଯ୍ୟରେ ତାକୁ କଣ୍ଟିନ୍ୟୁ ମୁଁ ଘାଣ୍ଟୁଛି। ମନେ ରଖନ୍ତୁ ଆମକୁ ଚାଉଳ ଚୁନାକୁ ଭାଜିବାର ନାହିଁ, ପୁରା ଲୋ ଫ୍ଲେମ୍ରେ ତାକୁ କେବଳ ଏପଟ ସେପଟ କରିକି ଆମକୁ ଗୋଳେଇବାର ଅଛି। 5 ମିନିଟ୍ ମଧ୍ୟ ଆପଣ ଚାଉଳ ଚୁନାକୁ ଏପଟ ସେପଟ କରିନିଅନ୍ତୁ ଲୋ ଫ୍ଲେମ୍ରେ। ଆପଣଙ୍କର ଚୁନା ବନିକି ରେଡ଼ି ହେଇଯିବ। ଯେମିତି ପରଫେକ୍ଟ ଶୁଖିଲା ଚୁନା ଦରକାର ଏହି ପିଠା ପାଇଁ, ସେଇ ଶୁଖିଲା ଚୁନାଟି ଆମର ରେଡ଼ି ହେଇଯିବ। ଆପଣ ଚାହିଁଲେ ଟିକେ କଅଁଳିଆ ଖରାରେ ମଧ୍ୟ ଆକୁ ଶୁଖେଇ ଦେଇପାରିବେ। ଆଉ ଏଠି ଦେଖନ୍ତୁ ଚୁନାଟା ଆମର କେମିତି ଗୋଟି ଗୋଟି ବର୍ତ୍ତମାନ ହେଇଗଲାଣି। ଏଠି ପାଖାପାଖି 5 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ହିଁ ତାକୁ ଏପଟ ସେପଟ କରୁଛି କଣ୍ଟିନ୍ୟୁ। ଏବେ ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ଚୁନାକୁ ମୁଁ ଏବେ ଗୋଟେ ବାଉଲରେ ବାହାର କରିଦେଇଛି। ଆଉ ଦେଖନ୍ତୁ କେତେ ଶୁଖିଲା ହେଇଗଲାଣି ଆମ ଚୁନା। ଏବେ ଏଠି 3ଟା ଅଳେଇଚକୁ ମୁଁ ଛେଚିକି ତାକୁ ବର୍ତ୍ତମାନ ଗୁଣ୍ଡ କରିଦେଇଥିଲି ବଢ଼ିଆ ଫ୍ଲେଭର ଆସିବା ପାଇଁ, ତାକୁ ଦେଇଦେଉଛି। ଏବେ ଏଠି ସେମ୍ କପ୍ରେ ଯେଉଁ କପ୍ରେ ମୁଁ ଚୁନା ମାପିଥିଲି ସେଇ କପ୍ରେ ପାଖାପାଖି 1 କପ୍ ମୁଁ କ୍ଷୀର ନେଇଛି। ଯଦି ରିକ୍ୱାର୍ଡ଼ ହୁଏ ପରେ ଆମେ ଆହୁରି କ୍ଷୀର ଆଡ଼୍ କରିବା। ଆପଣମାନଙ୍କୁ ମୁଁ ଦେଖେଇବି କେତିକି କ୍ଷୀର ଦରକାର ହେଉଛି। ତ ପ୍ରଥମେ ଯେଉଁ ଶୁଖିଲା ଚୁନା ଏଠି ଦେଇଥିଲି ତାକୁ ଭଲସେ ମୁଁ ମିକ୍ସ କରି ନେଇଛି। ଏବେ ଗୋଟେ ହାତରେ ମୁଁ ଅଳ୍ପ ଅଳ୍ପ କ୍ଷୀର ବର୍ତ୍ତମାନ କପ୍ରୁ ପକାଇବି। ଆଉ ତାକୁ ଗୋଳେଇ ଚାଲିବି କଣ୍ଟିନ୍ୟୁ। କାହିଁକି ଚାଉଳ ଚୁନାରେ କ୍ଷୀର ଜଲ୍ଦି ମିଶେ ନାହିଁ। ତ ଅଳ୍ପ ଅଳ୍ପ କରିକି ଆପଣ ତାକୁ ମିଶାନ୍ତୁ, ନହେଲେ କେଉଁଠି ଶୁଖିଲା ଚାଉଳ ଚୁନା ମଧ୍ୟ ରହିଯାଇଥାଏ ଗୁଳା ହେଇକି। ତ କଣ୍ଟିନ୍ୟୁ ତାକୁ ଆମେ ମିଶାଇବା। ଏବେ ଏଠି ପାଖାପାଖି ଯେଉଁ 1 କପ୍ କ୍ଷୀର ମୁଁ ନେଇଥିଲି ସବୁ ଲାଗିଲା। ଏବେ ଆମେ ତାକୁ ଲଗାତାର ଏମିତି ଗୋଳେଇ ଚାଲିବା। ତ ଦେଖନ୍ତୁ ଆମର ଶୁଖିଲା ଚୁନା ଆହୁରି ରହିଯାଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଦରକାର ପଡ଼ିଲେ ଆଉ ଟିକେ କ୍ଷୀର ଆମେ ୟା ଦେହରେ ଦେବା। ତ ଏବେ ଏଠି ଆଉ ଅଧା କପ୍ ଖଣ୍ଡେ କ୍ଷୀର ମୁଁ ଆଡ଼୍ କରିଛି। ଆଉ ତାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ଚାଲିଛି। ତ ବାସ୍ ଏମିତି କ୍ଷୀର ପକାଇକି 1 ମିନିଟ୍ ଗୋଳେଇ ଚାଲନ୍ତୁ। ତାପରେ ଏଠି ମୁଁ ନେଇଯାଇଛି ଅଧା କପ୍ରୁ କମ୍ ହେବ ଚିନି। ଆପଣଙ୍କୁ ଗ୍ରାମ୍ସରେ ବି କହିପାରିବି। 150 ଗ୍ରାମର ଚିନି ଏଠି ଅଛି। ତ ଆପଣ ଯେମିତି ମିଠା ପସନ୍ଦ କରନ୍ତି ଖାଇବା ପାଇଁ ସେଇ ହିସାବରେ ଚିନି ଆଡ଼୍ କରନ୍ତୁ। ତ ଏବେ ଏଠି ଚିନି ଦେଲା ପରେ ମୁଁ ତାକୁ ବର୍ତ୍ତମାନ ଗୋଳେଇ ନେଇଛି। ଆଉ ଆମର ଚାଉଳ ଚୁନାରେ ଚିନିଟା ମଧ୍ୟ ଆମେ ମିକ୍ସ କରିବା ଦ୍ୱାରା ଆଉ ଟିକେ ପାଣିଆ ହେଇଯାଏ। ତ ବ୍ୟାଟରଟା ଆପଣ ଏମିତି ଟିକେ ରଖିଥାନ୍ତୁ
तो कंसिस्टेंसी आमर ठीक आसीबो चीनी देला परे। जदि आपण मैंने चाहूँगी तो सुखिला चाउल चूना जितेबाला बाउल रे नेले ता परे परे ही चीनी ऐड कर दिंतु तो सेटा मेकअप हो। एबे एठी देखंतु मु कंटिन्यूअसली ताकू गोळेई चलची आ देखंतु धीरे धीरे आमर बैटरटा वर्तमान पानिया ही आसिलानी जेहेतु चीनी पड़ी। आ एठी देखंतु परफेक्टली आपनको मु गोळेई सारा पर देखौची थिकनेसटा केतिकी रहिया दरकार कंटिन्यूअसली सेटा बेलारू पड़ुथिबा दरकार। एबे एठी गैस ऑन करके मु बर्तमान रिफाइंड ऑयल दे दीची गरम होगा आ अध घंटा खंडे आम बैटर को रखा दरकार। अध घंटा पर एठी आपण मानकु देखौची केते परफेक्टली बैटर आमर रही जाइची चाउल चूना और क्षीर मध्य भलसे मिसिबा दरकार सेति पय अध घंटा निहाती रखंतु बैटर को। एबे एठी तेल आमर गरम हे आसिलानी तो एबे गैस रो जाळ मु लो फ्लेम को आनी देछि आ आम लो फ्लेम रे ही एही पिठा वर्तमान बनेबा। तो गोटे बेला मु एठी नै जाइछि तो बेला साहाय्य रे ताकू वर्तमान भलसे मु घाटी देकी हाथ न हले कि बस गोटे जगार ही आम पकेबा तार बैटर को। आ देखंतु केते बढ़िया से पिठा आमर बनुची। बस गैस रो जाळ लो फ्लेम रखिथिबा दरकार। तेल संपूर्ण तातिला परे आपण गैस रो जाळ को लो फ्लेम आनी दियंतु परफेक्ट पिठा बनिबो। हाई फ्लेम देले पिठार गोलेटा हुए नाही तो आपण माने लो फ्लेम रे ही पिठा बनातु। पिठा पकई सारा पर सी ऊपर को उठी आसीबो देखंतु केमती उठी आसिलानी। एठी गैस रो जाळ हाई फ्लेम देकी आपण माने पिठा बनै परिबे। अदरवाइज क्षीर पड़िछि तो पिठा जल्दी पोड़ी जाए ध्यानर सहित बनातु। बस मुझे ताको आरपट कर नहींची किछि समय पर आ देखंतु केते सुंदर देखा जाउछि हमर पिठा व्हाइट व्हाइट हेकी जेहेतु क्षीर पड़िछि। बस एपटे गोटे मिनट रखला परे आम आउ टिके ताको आरपट चेंज करदबा। आ मन रखंतु एही पिठा को हाई फ्लेम रे अधिका समय छाणीबा आवश्यक नहीं। बैटर देला परे आमे गोटे रु 1.5 मिनिट पर ताको आराम से बाहर करदबा। पिठा बनिके आमर पूरा रेडी हो जिवो। देखंतु एटी कंटिन्यूअसली मु ताको बर्तमान फ्राए करूची आ एटा पाखापाखि आमर एबे हेई गला। आमे आको बर्तमान बाहर करदबा आ खरिया करिकी भाजीबानी आर स्मेल भल आसीबनी। तो एठी प्रथम पिठाटी बर्तमान बाहर कर देछि। एबे एठी द्वितीय पिठा आपण मानकु बनेकी देखौछि। आपण एमती बेलारे नै जिवे आ हाथ को न हले कि गोटे जगह रे ही पकेबे जहा द्वारा पिठार शेपटा पूरा गोले हबो आ पिठाटा आमर परफेक्ट बनिबो। तो एठी देखंतु पिठाटी आमर परफेक्ट बनिछि आ ऊपर को मथे उठी आसीछि। बस एठी गैस रो जाळ लो फ्लेम करिकी ताको एपट सेपट करिकी आमे छाणी नबा पुणी ताको आरपट कर नबा। मन रखंतु बेसी खरिया करिवेनी तार स्मेल आ टेस्ट जमा भलो आसेनी। अल्प टिके टिए रेड हे आसिले ही ताको बाहर कर देबे तो पिठाटी पूरा परफेक्ट बनिबो। एबे पुणी ताको टिके आरपट कर नबा। तो एबे एठी एही पिठाटी मध्य आमर बनिकी रेडी ही जाइछि आको मु बाहर कर नेबी। तो आपण माने मो मेथड रे एमिति पिठा बनेकी खांतु बहुत सहजरे आ केमिति लागिला निश्चित रूप रे मो सहित शेयर करंतु कमेंट माध्यम रे। आज पई रहुछि पुणी देखाबा आ गोटे न्यू रेसिपी सहित। नमस्कार।